ପାରାଦୀପ ଲକପଡ଼ାରେ ଅଘଟଣ। ମୋବାଇଲ ଫାଟିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ଭିତରେ ଏହିଭଳି ଘଟଣା ଘଟିଛି। ଏହି କାର୍ଯ୍ୟାଳୟ ମଧ୍ୟରେ ମନ୍ଦିର ନିର୍ମାଣ କରିବା ପାଇଁ ନୟାଗଡ଼ ଜିଲ୍ଲାର କିଛି କାରିଗର ଆସିଥିଲେ। ସେମାନେ ସମସ୍ତେ ଗତକାଲି ରାତିରେ ଶୋଇଥିବା ବେଳେ ବାଗୁଡ଼ା ଗ୍ରାମର କୁନା ପ୍ରଧାନଙ୍କ ମୋବାଇଲ ଫାଟିବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।